ନାମ ତାଙ୍କର ଅର୍ଜୁନ ପଣ୍ଡା, ଜାତିରେ ବ୍ରାହ୍ମଣ। ପରିବାର କହିଲେ ତାଙ୍କ ସ୍ତ୍ରୀ, 2 ଝିଅ ଓ ଗୋଟେ ପୁଅ। ମଧ୍ୟମ ଶ୍ରେଣୀରୁ ହୋଇଥିବାରୁ ପ୍ରତିଦିନ ଭିକ୍ଷାବୃତ୍ତି କରି ନିଜ ପରିବାରର ଭରଣପୋଷଣ କରନ୍ତି ଅର୍ଜୁନ ପଣ୍ଡା। ଅତ୍ୟନ୍ତ ଧର୍ମପରାୟଣ ଲୋକ। ପ୍ରତିଦିନ ସ୍ନାନାଦି ନିତ୍ୟକର୍ମ ସାରି ଭାଗବତ ପାଠ କରୁଥିଲେ। ଭଗବାନଙ୍କ ପ୍ରତି ଥିଲା ତାଙ୍କର ଅଗାଢ଼ ଭକ୍ତି ଓ ଅପାର ପ୍ରେମ। ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିବାରୁ ସମସ୍ତେ ତାଙ୍କୁ ଗୀତା ପଣ୍ଡା ବୋଲି ଡାକନ୍ତି। ପ୍ରତିଦିନ ଗୀତା ପାଠ କରିବା ଦ୍ୱାରା ତାଙ୍କର ଚେତନା ଜାଗ୍ରତ ହେଲା ଓ ମନରେ ଚିନ୍ତା କଲେ ଯେ ଏ ସଂସାର, ସ୍ତ୍ରୀ, ପୁତ୍ର ସବୁକିଛି ମୋହମାୟା ଓ ଭ୍ରମ ଅଟେ। ଏ ସଂସାରରେ କେହି କାହାର ନୁହନ୍ତି। ଏହା ଭାବି ସେ କେବଳ ହରିଭଜନ ଓ ଭଗବତ ଚିନ୍ତନକୁ ମୂଳ ଲକ୍ଷ୍ୟ କଲେ। କିଛି ଦିନ ପରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏମିତି ପ୍ରତିଦିନ 4-5ଟି ଗ୍ରାମ ବୁଲି ଆସିଲେ ମଧ୍ୟ ଯଥେଷ୍ଟ ଦାନ ମିଳେ ନାହିଁ। ହେଲେ ତାଙ୍କର କୌଣସି ଚିନ୍ତା ନାହିଁ। ସେ ସମ୍ପୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ଶରଣରେ ସମର୍ପିତ ହୋଇଥିଲେ ଏବଂ ଏହା ଭାଗ୍ୟର ବିଡ଼ମ୍ବନା ଭାବି ମୌନ ରହୁଥିଲେ। ଦିନେ ଗୀତାପଣ୍ଡା ନିତ୍ୟକର୍ମ ସାରି ମସ୍ତକରେ ତିଳକ ଚିତା ପରିଧାନ କରି ଓ ଗଳାରେ ତୁଳସୀ ମାଳ ପକାଇ ଗୀତା ପାଠ ଆରମ୍ଭ କଲେ। ହଠାତ୍ ତାଙ୍କ ଶରୀରର ଅଙ୍ଗମାନ ପୁଲକିତ ହେବାକୁ ଲାଗିଲା। କିନ୍ତୁ ଏହି ସମୟରେ ତାଙ୍କ ସ୍ତ୍ରୀ ଆସି ତାଙ୍କୁ କିଛି ଖାଦ୍ୟର ବନ୍ଦୋବସ୍ତ କରିବା ପାଇଁ କହିଲେ। କିନ୍ତୁ ଗୀତାପଣ୍ଡା ସବୁରି କର୍ତ୍ତା ପ୍ରଭୁ ନାରାୟଣ ଅଟନ୍ତି। ତାଙ୍କର ଦୟା ହେଲେ ଆମକୁ ନିଶ୍ଚିତ ଭୋଜନ ମିଳିବ ବୋଲି କହିଲେ। ଆଉ ପୁଣି ହରିକୀର୍ତ୍ତନରେ ତଲ୍ଲୀନ ହୋଇଗଲେ। ଗୀତାପଣ୍ଡା ଏପରି ଭାବରେ ଗୀତା ପାଠ କରୁଥିଲେ ଏବଂ ପାଠରେ ମଜ୍ଜି ଯାଉଥାନ୍ତେ ଯେପରି ତାଙ୍କୁ ବାସ୍ତବ ଜୀବନରେ କିଛି ଆଭାସ ନା। ସ୍ତ୍ରୀ ତାଙ୍କର ରାଗରେ ପୁରା ଲାଲ ହେଲେଣି। ଆଉ କହିଲେ, ହୋଇଓ, ଶୁଭୁଛି କି ନାହିଁ ତମକୁ ମ? ଛୁଆ ପିଲା ତ ଭୋକରେ ଆଉଟୁ ପାଉଟୁ ହୋଇ ବୋବାଳି ଛାଡ଼ୁଛନ୍ତି। ହାଣ୍ଡିରେ ଗୋଟିଏ ହେଲେ ଭାତ ନାହିଁ। ଆଉ ତମେ ସେଇ ଗୀତା ବହିଟିଏ ପଶିଛ କ'ଣ? ମୋତେ ପୁଣି ଉପଦେଶ ଦେଉଛ ଭଗବାନ ସବୁ ବୁଝିବେ। ଗୀତାପଣ୍ଡା କହିଲେ, ଆଲୋ, ଗୀତାରେ ପରା ଲେଖା ହୋଇଛି ସେ ତ ସମସ୍ତଙ୍କର ହାନିଲାଭ ବୁଝି ସମସ୍ତଙ୍କ ଭାରକୁ କାନ୍ଧରେ ବହି ଚାଲିଛନ୍ତି। ଆଉ ଆମର ଚିନ୍ତା କ'ଣ ପାଇଁ? ବ୍ରାହ୍ମଣୀ କହିଲେ, ଥାଉ ହୋ, ରଖ ତମ ନୀତି। ସେ କଥା କେଉଁ ଯୁଗରେ ଲେଖା ଥିଲା, ଏ ଯୁଗରେ କ'ଣ ଚଳିବ? ଏପରି ବହୁ ଅପଶବ୍ଦରେ ଗାଳି କଲେ ଗୀତାପଣ୍ଡାକୁ ଆଉ ଭଗବାନଙ୍କୁ। ଗୀତାପଣ୍ଡା ରାଗି ଯାଇ ତାଙ୍କ ସ୍ତ୍ରୀକୁ ମଧ୍ୟ ବହୁତ ଗାଳି କଲେ। ହେଲେ ତାଙ୍କ ସ୍ତ୍ରୀ କହିଲେ, ଏ ଗୀତା ବହି ଅଛି ବୋଲି ସିନା ତମେ ଗୀତା ପଢ଼ୁଛ। ଆଜି ଏହି ଖଣି ଲେଖନୀରେ ଏହି ଗୀତା ବହିକୁ କାଟି ଟିକ୍ ଟିକ୍ କରିଦେବି। ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏହା କହି ଗୀତା ବହିରେ 3 ଗୋଟି ଗାର ଟାଣିଦେଲେ। ବହୁତ ବାଧିଲା ଗୀତାପଣ୍ଡାକୁ। କାନ୍ଦି କାନ୍ଦି କହୁଥାନ୍ତି, ତୁମେ ଇଏ କ'ଣ କଲ? ଏ ଗୀତା ବହିକୁ କାଟିଦେଲନି ଯେ ମୋ ହୃଦୟଟିକୁ କାଟିଦେଲ। ମୋ ପ୍ରଭୁଙ୍କୁ କଷ୍ଟ ଦେଲ। ତମ ସଙ୍ଗେ ମୋର କିଛି କଥା ନାହିଁ। ମୋତେ ଏକାକୀ ଛାଡ଼ିଦିଅ। ସେହି ଚିରାପଥିକୁ ଧରି କାନ୍ଦି କାନ୍ଦି ପ୍ରଭୁଙ୍କୁ ନିଜ ବେଦନା ଜଣାଇ ସେହି ଠାକୁର ଘରେ ଶୋଇପଡ଼ିଛନ୍ତି। କିଛି ସମୟ ଯାଇଛି କେହି ଜଣେ ଆସି ବାହାରେ ଡାକ ପକାଉଛନ୍ତି, ଗୀତାପଣ୍ଡା ଆଜ୍ଞା, ଗୀତାପଣ୍ଡା ଆଜ୍ଞା, କୁଆଡ଼େ ଗଲ? ଆଉ ବ୍ରାହ୍ମଣୀ ଆସି ଦେଖନ୍ତେ ତ ଜଣେ ଗୌଡ଼ ପିଲା ହଳଦିଆ ଲୁଗାଟିଏ କଛା କରି ପିନ୍ଧିଛି। ଲୋକଟି କଳା ରଙ୍ଗର। ମୁଣ୍ଡରେ ଗୋଟିଏ ମୟୂର ଚୂଳ ଝାଳ ଲଥପଥ ହୋଇଛି। କାନ୍ଧରେ ଗୋଟିଏ ଭାର ନେଇ ଛିଡ଼ା ହୋଇଛି। ଗୀତାପଣ୍ଡାଙ୍କ ସ୍ତ୍ରୀ ପଚାରୁଛନ୍ତି, କାହାକୁ ଖୋଜୁଛନ୍ତି? ଲୋକଟି କହିଲା, ଏଇଟା କ'ଣ ଗୀତାପଣ୍ଡାଙ୍କ ଘର? ତାଙ୍କ ସ୍ତ୍ରୀ କହିଲେ, ଆଜ୍ଞା ହଁ। ଲୋକଟି କହିଲା, ମୋତେ ଗୀତାପଣ୍ଡାଙ୍କ ବନ୍ଧୁ ପଠାଇଛନ୍ତି। ବ୍ରାହ୍ମଣୀ କହିଲେ, କେଉଁ ବନ୍ଧୁ? ଲୋକଟି କହିଲା, ସେ ଭିକ୍ଷାବୃତ୍ତି କରିଯିବା ବେଳେ ତାଙ୍କର ଜଣେ ବନ୍ଧୁ ପାଖରେ ସବୁଦିନ କିଛି ଭିକ୍ଷା ଛାଡ଼ି ଆସନ୍ତି। ଲୋକଟି କହିଲା, ହଉ ଛାଡ଼, ଏବେ ଏ ଭାରଟିକୁ ଭିତରକୁ ନିଅ। ବ୍ରାହ୍ମଣୀ କହିଲା, ଆରେ ରୁହ, ଟିକିଏ କ'ଣ ଖାଇକି ଯିବ? ପିଲାଟି କହିଲା, ନାଇଁ ନାଇଁ, ମୁଁ ଖାଇପାରିବିନି, କାରଣ ମୋ ଜିଭରେ ପରା 3ଟି ଗାର ପଡ଼ିଛି, ରକ୍ତ ବାହାରୁଛି, କିପରି ଖାଇବି? ପରେ ତାଙ୍କ ପତ୍ନୀ ଭୋଜନ ପ୍ରସ୍ତୁତ କରି ଗୀତାପଣ୍ଡାକୁ ଭୋଜନ କରିବା ପାଇଁ ଉଠାଇଲା ବେଳେ ଗୀତାପଣ୍ଡା ଏସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସ୍ତ୍ରୀଙ୍କୁ ପଚାରିଲେ, ଏସବୁ ଆସିଲା କେଉଁଠୁ? ସ୍ତ୍ରୀ ତାଙ୍କୁ ସବୁ କଥା କହିଲେ। ସ୍ତ୍ରୀଙ୍କ କଥାକୁ ଶୁଣି ଗୀତାପଣ୍ଡା ସ୍ତ୍ରୀଙ୍କୁ ଧନ୍ୟ ଧନ୍ୟ କହି କାନ୍ଦି ଉଠୁଛନ୍ତି। ତମେ ଯାହାକୁ ଗୌଡ଼ ପିଲା ବୋଲି କହୁଛ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତୁମେ ଚର୍ମଚକ୍ଷୁରେ ତାଙ୍କର ଦର୍ଶନ କଲ। ଯେଉଁ ଗୀତା ବହିରେ ତୁମେ 3 ଗାର ପକାଇଥିଲ ତାହା ମହାପ୍ରଭୁଙ୍କ ଜିଭରେ ପଡ଼ିଛି। ଧାର ଧାର ହୋଇ ଆଖିରୁ ଲୁହ ବୋହି ଯାଉଛି ଗୀତାପଣ୍ଡାଙ୍କର। ଆଉ ସ୍ତ୍ରୀକୁ ଗାଳି କରି କହୁଛନ୍ତି, କେଡ଼େ ଅମଣିଷ ତୁମେ, ମୋ ମହାପ୍ରଭୁଙ୍କୁ କେତେ କଷ୍ଟ ଦେଲ। ମୋ ଠାକୁର ମୋ ମନ କଥା ଜାଣିପାରିଛନ୍ତି। ନିଜେ କ୍ଷେତାକ୍ତ ହୋଇ ମୋ ସଂସାର ପାଇଁ ଆହାର ଆଣିଦେଇ ଯାଇଛନ୍ତି। କାହିଁକି କେଜାଣି ସେ ତ ଭକତ ଭାବରେ ଅନ୍ଧା, ସେ ତ ଭକତ ଭାବରେ ଅନ୍ଧା। ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଗୀତାପଣ୍ଡା ଆଉ କହୁଛନ୍ତି, ସେ ତ ଭକତ ଭାବରେ ଅନ୍ଧା।